ସାର୍ ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାର୍ ଆପଣଙ୍କର ଗୋଟେ ଛୋଟ ପରିଚୟ ଆମ ଦର୍ଶକ ମାନଙ୍କୁ ଦିଅନ୍ତୁ। ମୋ ନାଁ ଆଜ୍ଞା ରାଧାକାନ୍ତ ସାହୁ। ଆଜ୍ଞା, ଏ ଗାଁ ନାଁ ହେଉଛି ଖେନ୍ତାଳ, କଟକ ଜିଲ୍ଲାର, ଆଉ ମୁଁ ଜଣେ ଚାଷୀ। ଆଜ୍ଞା, ଆପଣ ମାଛ ଚାଷ କରୁଛନ୍ତି, କେତେ ବର୍ଷରୁ ଏ ଜର୍ଣ୍ଣିଟା ଆପଣଙ୍କର କେତେ ବର୍ଷରୁ ଆରମ୍ଭ ହୋଇଥିଲା ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ। ଆମକୁ ଏଇ 70ରୁ ପ୍ରାୟ ଆରମ୍ଭ, 1970 ମସିହାରୁ। ଆଗରୁ ଆପଣ କ'ଣ କରୁଥିଲେ? ନା, ମୁଁ ତ ଆସିକିରି ଆଗ୍ରିକଲଚରରେ ଜଏନ୍ କଲି 1967 ମସିହାରେ। ଆଜ୍ଞା, ତା'ପରେ ଆଉ କିଛି କରିନଥିଲି। ତା'ପରେ ଧାନ ଚାଷ ଆରମ୍ଭ କଲି, ମୋର ଗୋଟେ ସାଙ୍ଗଟେ ମୋତେ ସେ ଆଗ୍ରିକଲଚର ୟୁନିଭର୍ସିଟିରୁ ଆସିକିରି ସେଥିରେ ପୁରେଇ ଦେଇଥିଲା। ମୁଁ ଧାନ ଚାଷ କରୁଥିଲି, ଧାନ ଚାଷ କରିବା ସହିତ ଏଇ ମାଛ ଚାଷ ଛୋଟ ଆକାରରେ ସେତେବେଳେ କଲି। ଏ ଚାଲିଥିଲା, ଦେଖିଲି ଯାହା ଧାନ ଚାଷରେ ଆଗାମୀ ଦିନରେ ଯେହେତୁ ଅଧିକ ଲୋକଶକ୍ତିର ଆବଶ୍ୟକ ଅଛି, ତେଣୁ କରିବା ସମ୍ଭବ ହେବନି, ଲୋକଶକ୍ତି ମିଳିବା କମିଯିବ, ତେଣୁ ମୁଁ ଚିନ୍ତା କରିକିରି ମାଛ ଚାଷଟାକୁ ଟିକେ ଅଧିକ ବ୍ୟାପକ କରିବା ପାଇଁ ଆରମ୍ଭ କଲି ଏବଂ 90 ମସିହା ସୁଦ୍ଧା ପହଞ୍ଚିଲି ସେଇଠି। ଆଜ୍ଞା ସାର୍, ଆପଣଙ୍କ ଯେଉଁ ଅଛି ଫିସ୍ ଯେଉଁ କରିଛନ୍ତି ପୋଖରୀ, ଏ କେତେ ଏକର ଜାଗାରେ ଏ ପୋଖରୀ ରହିଛି, କେତେ ଏକର? ଏଇ ପୋଖରୀଟା ଅଛି 5.5 ଏକର। ଆଜ୍ଞା, ହୁଡ଼ା ଏବଂ ପାଣି ସବୁ ମିଶିକି 5.5 ଏକର ଜାଗା ଉପରେ ଏଇଟା ତିଆରି ହେଇଛି। ଆଜ୍ଞା, ଅନ୍ୟ ଜାଗାରେ ମଧ୍ୟ ଆପଣଙ୍କର ପୋଖରୀ ଅଛି? ଟୋଟାଲ ଯଦି ଆମେ ହିସାବ କରିବା, କେତେ ଏକର ଜାଗାରେ ଟୋଟାଲ କେତେ ଜାଗାରେ ମାଛ ଚାଷ କରୁଛନ୍ତି? ପ୍ରାୟ 15 ଏକର ହବ। 15 ଏକର ଜାଗାରେ ମାଛ ଚାଷ କରୁଛନ୍ତି। ସାର୍, ଆମ ଦର୍ଶକମାନେ ଗୋଟେ କଥା ଜାଣିବା ପାଇଁ ଚାହିଁବେ, ଇନଲ୍ୟାଣ୍ଡ ଫିସ୍ ଫାର୍ମିଂ ଏତେ ସବୁ ପ୍ରକାର ବର୍ତ୍ତମାନ ପାଇଁ ବହୁତ ପ୍ରକାର ଫାର୍ମିଂ ହେଲାଣି, ଫିସ୍ ଫାର୍ମିଂ ବହୁତ ପ୍ରକାରର ହେଲାଣି, ଇନଲ୍ୟାଣ୍ଡ ଫିସ୍ ଫାର୍ମିଂର ମହତ୍ତ୍ୱଟା କ'ଣ? ଆପଣ ଦେଖନ୍ତୁ, ଇନଲ୍ୟାଣ୍ଡ ଫିସ୍ ଫାର୍ମିଂ କହିଲେ ଆପଣଙ୍କର ଯେଉଁ ପ୍ରତ୍ୟେକ ଚାଷ ପାଇଁ ନ୍ୟୁଟ୍ରିସନର ଆବଶ୍ୟକତା ଅଛି। ଆଜ୍ଞା, ଆଉ ସେ ନ୍ୟୁଟ୍ରିସନଟା ମାଛଙ୍କର ବିଶେଷ ଭାବରେ ସଏଲରୁ ହିଁ ମିଳେ। ଆଜ୍ଞା, ତେଣୁ ଇନଲ୍ୟାଣ୍ଡ ଫିସ୍ ଫାର୍ମିଂରେ ସେଇଟା ଆମେ ଏକ୍ସଟ୍ରା ଆଡ଼ଭାନ୍ଟେଜ୍ ପାଉ। ଆଜ୍ଞା, ନ୍ୟୁଟ୍ରିସନଟା ଅଧିକା ମିଳେ ଏବଂ ଗୋଟେ ନ୍ୟାଚୁରାଲ ଏନଭାରମେଣ୍ଟରେ ସେମାନେ ବଢ଼ି ଆସିଛନ୍ତି ବାଇ ଜେନେରେସନ୍ସ, ଏଠି ମଧ୍ୟ ସେଇଟା ତାଙ୍କୁ ସାହାଯ୍ୟ କରେ ବଢ଼ିବାରେ। ଆଜ୍ଞା, ଆଉ ଅନ୍ୟ ଗୁଡ଼ାକରେ ଯେତିକି ଏକ୍ସଟ୍ରା ଆରେଞ୍ଜମେଣ୍ଟ ଦରକାର ସେଇଟା ଏଠି ଟିକେ କମ୍ ହଉ। ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଆପଣ ଫିଡ୍ ମ୍ୟାନେଜମେଣ୍ଟ ଉପରେ କଥା ହେବା, ଫିଡ୍ ମ୍ୟାନେଜମେଣ୍ଟ ଆପଣ କେଉଁଭଳି ଭାବେ କରୁଛନ୍ତି? ଫିଡ୍ ମ୍ୟାନେଜମେଣ୍ଟ ଗୋଟେ ଏଭଳି ଜିନିଷ, ସେଇଟା ଯେକୌଣସି ଲାଇଫ୍ ଷ୍ଟକ୍ ପାଇଁ ସମାନ। ଆଜ୍ଞା, ତିନିଟା ଜିନିଷ ଉପରେ ଆମେ ବେସ୍ କରୁଛୁ ଫିଡ୍ କନ୍ସର୍ଣ୍ଣରେ। ଗୋଟାଏ ହେଉଛି କାର୍ବୋହାଇଡ୍ରେଟ୍, ଗୋଟାଏ ହେଉଛି ପ୍ରୋଟିନ୍, ଆଉ ଗୋଟେ ହେଉଛି ଭିଟାମିନ୍ ଆଣ୍ଡ ମିନେରାଲ୍ସ। ଆଜ୍ଞା, ଆମର ରିକ୍ୱାର୍ଡ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ଆଉ କାର୍ବୋହାଇଡ୍ରେଟ୍ ଆମେ କେଉଁ କେଉଁ ଖାଦ୍ୟରୁ କେତିକି କେତିକି ପାଇବା ସେଇ ଅନୁସାରେ ତାକୁ ମିଶାଇକି ଯଦି ଆମେ ଦେଇପାରିବା ତାହେଲେ ଆମର ଫିଡ୍ ମ୍ୟାନେଜମେଣ୍ଟଟା ହେଇଗଲା। ଆଉ ବିଶେଷ ଭାବରେ ମାଛଙ୍କର ୱେଟ୍ ବଢ଼େଇବା ପାଇଁ ହେଲେ, ଫାଷ୍ଟ ଗ୍ରୋଥ୍ ପାଇଁ ହେଲେ ପ୍ରୋଟିନ୍ଟାକୁ ଟିକେ ବେଶୀ ଜଗିବାକୁ ପଡ଼େ। ଆଜ୍ଞା, ଏଇଟା ହେଉଛି ତା'ର ଫିଡ୍ର ମାନେ ଫଣ୍ଡାମେଣ୍ଟାଲ ଜିନିଷ। ଆଜ୍ଞା, ତେଣୁ ଆମକୁ ସବୁବେଳେ ସେଇ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଭିଟାମିନ୍ ମିନେରାଲ୍ସ ହିସାବ କରିକି ଦେବାକୁ। ବାକି ଯେଉଁ ଆପଣ ଯେଉଁ କହିଲେ ପ୍ରୋଟିନ୍ ମିନେରାଲ୍ସ କଥା କହିଲେ, ସେ ପ୍ରୋଟିନ୍ ଆଉ ମିନେରାଲ୍ସ କେଉଁ କେଉଁ ଜିନିଷରେ ମିଳିଥାଏ? ଦେଖନ୍ତୁ, ଆମେ ଯେଉଁ ଖାଦ୍ୟ ଖାଉଛେ ଆମର ମଧ୍ୟ ସେ ଏକା ଖାଦ୍ୟ ଦରକାର। ଆଜ୍ଞା, ଯେଉଁ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଭିଟାମିନ୍ ମିନେରାଲ୍ସ ଆମେ ଖାଉଛେ, ଆମ ଗାଈ ଗୋରୁ ଖାଉଛନ୍ତି, ଛେଳି ମେଣ୍ଢା ଖାଉଛନ୍ତି, କୁକୁଡ଼ା ଖାଉଛନ୍ତି, ମାଛ ବି ଖାଉଛନ୍ତି। ଆଜ୍ଞା, ଆମେ ଯେଉଁ ଖାଦ୍ୟ ଖାଉଛୁ, ମୁଁ ସେଇଟା କହିଲେ ଆପଣଙ୍କୁ ସହଜ ହେବ, ସେଇଟା ହେଉଛି ଆମେ ଯେଉଁ ଭାତ ଖାଉଛେ, ଭାତଟା ହେଉଛି କାର୍ବୋହାଇଡ୍ରେଟ୍ ମେନ୍ଲି। ଆଜ୍ଞା, ଆମେ ଯେଉଁ ଡାଲି ଖାଉଛେ ସେଇଟା ହେଉଛି ପ୍ରୋଟିନ୍,
ଆମେ ଯେଉଁ ପରିବା ଶାଗ ଇତ୍ୟାଦି ଖାଉଛେ ସେ ହେଉଛି ଭିଟାମିନ୍ ଆଣ୍ଡ ମିନେରାଲ୍ସ। ଯେମିତି ଏ ତିନିଟା ଯାକ ମିଶିଲେ ଆମର ପୂର୍ଣ୍ଣାଙ୍ଗ ଖାଦ୍ୟ ହେଉଛି, ତାଙ୍କ ଖାଦ୍ୟ ମଧ୍ୟ ଠିକ୍ ଅନୁରୂପ ଭାବରେ ଏ ତିନିଟା ଯାକ ଥିବା ଜିନିଷକୁ ଆମେ ମିଶାଇକିରି ଯଦି ତାଙ୍କୁ ଖାଇବାକୁ ଦେବା ତାହେଲେ ସେମାନେ ତାଙ୍କର ଆବଶ୍ୟକୀୟ ଖାଦ୍ୟ ପାଇଯିବେ। ଆପଣଙ୍କ ମୁଁ ଟିକେ ଦୃଷ୍ଟାନ୍ତ ଏ ଯେଉଁ ଇଏ ଦେଇଦେବି, ହିନ୍ସ ଦେଇଦେବି। ଆମ ପାଖରେ ଅଛି ଆପଣଙ୍କର ଧାନ, ମେନଲି ଓଡ଼ିଶା କଥା ମୁଁ କହୁଛି, ଆମ ପାଖରେ ଧାନ ଅଛି। ଧାନଟାକୁ ଚାଉଳ କରି ତାକୁ ପଲିଶ କରିଦେଲେ ତା ଦେହରୁ ଯେଉଁ ରାଇସ୍ ପଲିଶଟା ଆସେ ସେଇଟାକୁ ଆପଣ ଡାଇରେକ୍ଟ ଦେଇପାରିବେ, ତା ଦେହରୁ ମଧ୍ୟ ତେଲ ଏକ୍ସଟ୍ରାକ୍ଟ କରିକି ଦେଇପାରିବେ। ଆଜ୍ଞା, ତାକୁ କୁହାଯାଉଛି DORB, ଡି ଅଏଲ୍ଡ ରାଇସ୍ ବ୍ରାନ୍। ଆଜ୍ଞା, ତେଲଟା ବାହାରିଗଲା, ଯେଉଁଟାକୁ ଆମେ ଖାଇବା ତେଲରେ ବ୍ୟବହାର କରୁଛେ ବ୍ରାନ୍ ଅଏଲ୍ ବୋଲି, ଆମେ ସେଇଟା ଯେଉଁ ଦେବା ସେଇଟା ମେନଲି ଆମର କାର୍ବୋହାଇଡ୍ରେଟ୍ ପାର୍ଟଟାକୁ ସେ ମେକଅପ୍ କରିବ, ଫୁଲଫିଲ୍ କରିବ। ତାପରେ ଆମେ ଆସିବା ପ୍ରୋଟିନ୍, କି ପ୍ରୋଟିନ୍ ସବୁଥିରେ ଅଛି କିନ୍ତୁ କମ୍ କମ୍ ଥାଏ, ମେନଲି ପ୍ରୋଟିନ୍ ଥାଏ ଅଏଲ୍ କେକ୍ରେ। ତେଣୁ ପିଡ଼ିଆ, ଯେଉଁ ଆପଣଙ୍କର ଯେତେ ପ୍ରକାରର ପିଡ଼ିଆ ଆମେ ଆମ ଚାଷରୁ ବାହାରୁଛି, ସୋରିଷ, ରାଶି, ଚିନାବାଦାମ, ସୋୟାବିନ୍, ସୂର୍ଯ୍ୟମୁଖୀ ଇତ୍ୟାଦି ଇତ୍ୟାଦି, ପ୍ରତ୍ୟେକ ପିଡ଼ିଆ ତାଙ୍କ ପାଇଁ ବ୍ୟବହାର କରାହୋଇପାରିବ। ଆଜ୍ଞା, କିନ୍ତୁ ପିଡ଼ିଆର ତଫାତରେ ଭେରାଇଟି ଅନୁସାରେ ପ୍ରୋଟିନ୍ର ପରସେଣ୍ଟେଜ୍ ମିଳେ। ଯେମିତିକି ସୋରିଷ ଗୋଟେ, ଆମେ ସେଥିରେ ଯଦି ପ୍ରୋଟିନ୍ ପାଇବା, ଭଲ ସୋରିଷ ପିଡ଼ିଆ ହେଲେ ଆମେ ଖୁବ୍ ବେଶୀ ହେଲେ 35-38% ଯାଇପାରିବା। ଆଜ୍ଞା, ବାଦାମ ପିଡ଼ିଆ ହେଲେ ସେଥିରୁ ଆମେ ପ୍ରାୟ 40-42-45% ମଧ୍ୟ ପ୍ରୋଟିନ୍ ପାଇପାରିବା। ଆଜ୍ଞା, ସୋୟାବିନ୍ ଗୋଟେ, ସେଥିରେ 50% ଆଣ୍ଡ ଏବଭ୍ ପ୍ରୋଟିନ୍ ଥାଏ। କିନ୍ତୁ ଆମକୁ ଆଉ ଗୋଟେ ଦିଗ ଦେଖିବାକୁ ପଡ଼େ, ସେଇଟା ହେଉଛି କଷ୍ଟ, ଦାମ୍ଟା, ଯେଉଁଟା ଆମକୁ ଆମ ରିକ୍ୱାୟାରମେଣ୍ଟ ପ୍ରୋଟିନ୍ ଦେଇପାରିବାରେ କମ୍ ପଇସା ଇନଭେଷ୍ଟ କରିବାକୁ ପଡ଼ିବ, ଆମେ ସେ ପିଡ଼ିଆଟାକୁ ବାଛିବାରେ କିଛି ଅସୁବିଧା ନାହିଁ। ତେଣୁ ନର୍ମାଲି ମାଛ ଜାଆଁଳ ପାଇଁ ସୋରିଷ ପିଡ଼ିଆ, ଆଉ ବଡ଼ ମାଛଙ୍କ ପାଇଁ ବାଦାମ ପିଡ଼ିଆ ବ୍ୟବହାର ହୋଇଥାଏ, କମନ୍। ସାର୍ ଆମ ଦର୍ଶକମାନେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବେ, ଆପଣ ଏତେ ଏକର ପୋଖରୀରେ ମାଛ ଚାଷ କରୁଛନ୍ତି, କେଉଁ ପ୍ରଜାତିର ମାଛ ସବୁ ଏଠି ଚାଷ କରୁଛନ୍ତି? ଦେଖ, ମାଛର ବହୁତ ପ୍ରଜାତି ଅଛି ଚାଷ ଯୋଗ୍ୟ। ଆଜ୍ଞା, ଚାଷ ଉପଯୋଗୀ, କିନ୍ତୁ ମେନଲି ଆମକୁ ଦେଖିବାକୁ ପଡ଼େ ଆମ ମାର୍କେଟ କେଉଁ ଭେରାଇଟିର ମାଛ ଖୋଜୁଛି। ଆଜ୍ଞା, ଆମେ ଯେଉଁ ମାଛ ତିଆରି କରିବୁ ସେ ତ ପୁଣି ବିକ୍ରି ହେବା ଦରକାର ନା। ଆଜ୍ଞା, ତେଣୁ ଆମ ମାର୍କେଟରେ ଯେଉଁ ଭେରାଇଟିର ମାଛର ଚାହିଦା ଅଛି ଆମେ ସେଗୁଡ଼ା ଚାଷ କରୁଛୁ। ଆଜ୍ଞା, ଆଉ ମେନଲି ସେଇଟା ହେଉଛି ରୋହି, ଭାକୁର, ମିର୍କାଳି, ଏଇ ତିନିଟା ଭେରାଇଟି ଆମେ ଚାଷ କରୁ, ବା ବଜାରରେ ମଧ୍ୟ ତାର ଚାହିଦା ରହିଛି। ଆଜ୍ଞା, ତେଣୁ ଆମର ପ୍ରାୟ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଯେଉଁ ଯେଉଁ ଚାଷ ହେଉଛି ସେଥିରେ ମୁଖ୍ୟ ଭାଗ ନେଇଛି IMC ବା ରୋହି, ଭାକୁର, ମିର୍କାଳି। ଆଜ୍ଞା, ମାଛ, ଆଉ ବାକି ଅନ୍ୟ ମାଛ ସବୁ ଚାଷ କରାହେଉଛି, ଯେମିତି ଆପଣଙ୍କର ଘାସ ଖିଆ ମାଛ କହୁଛନ୍ତି, ଗ୍ରାସ୍କାର୍, ସିଲଭର୍ କାର୍, ବିଗ୍ ହେଡର୍, ସାଇପ୍ରନସ୍କାର୍, ଚାଇନା ରୋହି, ଇତ୍ୟାଦି ବହୁତ ଭେରାଇଟି ଅଛି, କିନ୍ତୁ ତା'ର ଚାହିଦା ମାର୍କେଟରେ ଟିକେ କମ୍। ଆଜ୍ଞା, ତେଣୁ ଆମେ ତାକୁ ଏମିତି ଖୁବ୍ କମ୍ ଯଦି କେତେବେଳେ ଛାଡ଼ୁ, ନହେଲେ ଲାର୍ଜ ସ୍କେଲ୍ରେ ତାକୁ ରଖୁନି। ଆଜ୍ଞା, କମ୍ ମ୍ୟାକ୍ସିମମ୍ ଆମର ଏଇ ରୋହି, ଭାକୁର, ମିର୍କାଳି ହିଁ କଲଚର୍ଟାକୁ ଆମେ କ୍ୟାରି କରୁ। ଆଜ୍ଞା ସାର୍, ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ, ଜଣେ ନୂଆ ଚାଷ କରିବାକୁ ଇଚ୍ଛୁକ ଥିବ ସେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର? ପ୍ରଥମ କଥା ହେଉଛି ସେ ତ ନଲେଜ୍ ଗେନ୍ କରିବା ଦରକାର। ଆଜ୍ଞା, ସେ ଜାଣିଥିବା ଲୋକ ପାଖରୁ ପ୍ରଥମେ ଜ୍ଞାନ ଆହରଣ କଲେ ଯାଇଁ ସେ ନିଜେ କରିପାରିବେ। ଆଜ୍ଞା, ନହେଲେ ଜଣେ ହଠାତ୍ ଯାଇକି ତା ଭିତରେ ପଶିଗଲେ ସେ ହୁଏତ କିଛି ଜିନିଷକୁ ଛାଡ଼ି ଯାଇପାରନ୍ତି। ଆଜ୍ଞା, ତେଣୁ ତାଙ୍କର ଦରକାର, ଯିଏ ବି ନୂଆ ଚାଷ କରିବ ସେ ଅଭିଜ୍ଞତା ସମ୍ପନ୍ନ ଚାଷୀ ବା
ସରକାରୀ ସ୍ତରରେ ଥିବା ମତ୍ସ୍ୟ ବୈଜ୍ଞାନିକ ଏମାନଙ୍କ ସହିତ ପରାମର୍ଶ କରି ତାଙ୍କୁ ତାପରେ ଚାଷ ଆରମ୍ଭ କରିବା ଭଲ ଆଜ୍ଞା। କିମ୍ବା ଯଦି ପାଖରେ କିଏ ଅଛି ଚାଷୀ ମତ୍ସ୍ୟଚାଷୀ ତା ମାଛ ଚାଷକୁ ଦେଖିକରି ସେ ମଧ୍ୟ ଅନୁକରଣ କରିପାରେ ଆଜ୍ଞା। କିନ୍ତୁ ପ୍ରଥମରୁ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ମାଛ ଚାଷ କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼େ ଆଜ୍ଞା, ନ ଜାଣିଲେ କରିବା କଷ୍ଟ ସମ୍ଭବ ହେବନି। ସାର୍ ଆମେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ସଏଲ ଯେଉଁ ଜାଗାରେ ସେ ପୋଖରୀ କରିବା ପାଇଁ ଚାହିଁବେ, ଯଦି କୌଣସି ଚାଷୀ ବି ଚାହାନ୍ତି ସେ ଯେଉଁ ଜାଗାରେ ପୋଖରୀ କରିବା ପାଇଁ ଚାହିଁବେ, ମାଟିର ପରୀକ୍ଷଣ ସେଠି ନିହାତି କରିବା ଜରୁରୀ ନା ନାହିଁ? ମାଟି ପରୀକ୍ଷାଟା ଜରୁରୀ ଆଜ୍ଞା। କାହିଁକି ନା ମାଟିର ଅନେକ ଉପାଦାନ ଅଛି, କେଉଁ ଉପାଦାନ କେତେ ପରିମାଣରେ ମାଛ ବଢ଼ିବାରେ ସାହାଯ୍ୟ କରୁଛି ସେଇଟାକୁ ଆମେ ପରୀକ୍ଷା କରିକିରି ଆଗ ନିରୂପଣ କରିବା ଦରକାର। ସେଇଟା କରିଥିଲେ କ'ଣ ହୁଏ ନା ମାଛ ଚାଷଟା ଟିକେ ଅଧିକ ଲାଭଦାୟକ ହେଇପାରେ ଆଜ୍ଞା। ତେଣୁ ମାଟି ପରୀକ୍ଷାଟା ନିହାତି ଜରୁରୀ, ମାଟି ପରୀକ୍ଷା ନ କରିକି ପୋଖରୀ କଲେ ଆମକୁ ସେ ମାଟିକୁ ଆମ ଆବଶ୍ୟକ ଅବସ୍ଥାକୁ ଆଣିବା ପାଇଁ ହେଲେ ଅନେକ ଉପାଦାନ ସେଥିରେ ପୁଣି ମିଶାଇବାକୁ ପଡ଼େ, ଟାଇମ୍ ଟୁ ଟାଇମ୍ ମିଶାଇବାକୁ ପଡ଼େ, ତେଣୁ ଖର୍ଚ୍ଚ ଟିକେ ବଢ଼େ ସେ ସବୁ। ତେଣୁ ମାଟି ପରୀକ୍ଷା କରିକିରି ଯଦି ଆମେ ପୋଖରୀଟେ କରିବା ତାହେଲେ କ'ଣ ହେବ ନା ଆମର ଖର୍ଚ୍ଚଟା ୱାଟର ସଏଲ ମ୍ୟାନେଜମେଣ୍ଟର ଖର୍ଚ୍ଚଟା କମିଯିବ ଆଜ୍ଞା, ତା'ର ମାନେ ମୂଳ କଥାଟା। ହଁ, ଆପଣଙ୍କର ବହୁତ ସଏଲର ଭେରାଇଟିଜ୍ ଅଛି, କ୍ଲେ ସଏଲ ଅଛି, ହାର୍ଡି ସଏଲ ଅଛି, ସ୍ୟାଣ୍ଡି ସଏଲ ଅଛି, ସେମି ସ୍ୟାଣ୍ଡି ସଏଲ ଅଛି, ତେଣୁ କେଉଁଥିରେ କେଉଁ ଉପାଦାନ କେତେ ପରିମାଣରେ ମହଜୁଦ ଅଛି ତାକୁ ଆପଣ ଲାବୋରେଟରୀରେ ଟିକେ ଆନାଲାଇଜ୍ କରିଦେଇକିରି କଲେ ଆଜ୍ଞା ଆପଣଙ୍କୁ ସୁଫଳଟା ବେଶୀ ମିଳିବ। ସାର୍ କେଉଁ ମାଟିଟା ମାନେ ମାଛ ଆମର IMC ପାଇଁ ବେଷ୍ଟ, କେଉଁ ମାଟିରେ ମାଛଟା ଭଲ ବଢ଼ନ୍ତି? ସେମି ସ୍ୟାଣ୍ଡି ହେଉଛି ଭଲ ସବୁଠୁ, ସେମି ସ୍ୟାଣ୍ଡି ହଁ, ଦୋରସା ଯାହାକୁ ବାଲିଆ ଦୋରସା, ବାଲିଆ ଦୋରସା ଆଜ୍ଞା, ମାନେ କ୍ଲେଇ ନୁହଁ କି ପୁରା ସ୍ୟାଣ୍ଡି ନୁହଁ ଆଜ୍ଞା, ସେମି ସ୍ୟାଣ୍ଡି ସଏଲ ହେଉଛି ସବୁଠୁ ଉତ୍କୃଷ୍ଟ ମାଛ ବଢ଼ିବା ପାଇଁ ଆଜ୍ଞା। ତେଣୁ ମାଛ ପାଇଁ ଆପଣଙ୍କୁ ଯଦି ସେମି ସ୍ୟାଣ୍ଡି ସଏଲ ମିଳୁଛି ତାହେଲେ ନିଶ୍ଚିତ ଆପଣ ଇଏରେ ରହିବେ। ଆଉ ଗୋଟେ କଥା ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଗୋଟିଏ ଏକର ପୋଖରୀ, ଗୋଟିଏ ଏକର ପୋଖରୀରେ କେତେ ଟଙ୍କା ଜଣେ ଚାଷୀ ଭାଇ ଯଦି କରନ୍ତି ସେ କେତେ ଟଙ୍କା ଇନଭେଷ୍ଟ କରିପାରିବେ ଆଉ କେତେ ଟଙ୍କା ପ୍ରଫିଟ୍ ଗେନ୍ କରିପାରିବେ? ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍। କ'ଣ ଡିଫିକଲ୍ଟ କ୍ୱେଶ୍ଚିନ୍ ନା, ବର୍ତ୍ତମାନ ଟେକ୍ନୋଲୋଜି ଆସିଲାଣି ଯେ ଗୋଟେ ଏକରରୁ ଗୋଟେ ଏକର ୱାଟର୍ ଏରିଆ ପାଣି ଏରିଆ ଆଜ୍ଞା, ଆଉ 1.5-2 meter ଡେପ୍ଥ ଆଜ୍ଞା। ଯଦି ଆପଣ ଲେଟେଷ୍ଟ ଟେକ୍ନୋଲୋଜି ଆପ୍ଲାଏ କରିକିରି କରିବେ ତାହେଲେ ଗୋଟେ ଏକରରୁ ଆପଣ 40 quintal 4 ton ପର୍ଯ୍ୟନ୍ତ IMC ପ୍ରଡ଼କ୍ସନ୍ କରିପାରିବେ ଆଜ୍ଞା। କିନ୍ତୁ ସେଥିପାଇଁ ଆଡିକୁଏଟ୍ ଆରେଞ୍ଜମେଣ୍ଟ ରହିବା ଦରକାର, ଗୋଟେ ହେଉଛି ଇରିଗେସନ୍ ଆଜ୍ଞା, କାହିଁକିନା ଯେତେ ଆମେ ମାଛ ସଂଖ୍ୟାଟା କମେଇଦେଲେ ମାଛ ବଢ଼ିଯିବେ ଟିକେ ବେଟର୍ ଆଜ୍ଞା, କିନ୍ତୁ ପ୍ରଡ଼କ୍ସନ୍ଟା କମି ଆସିବ ଆଜ୍ଞା। ମାଛ ଅଧିକା କରିଦେଲେ ପାଣିର ପ୍ରୋବ୍ଲେମ୍, ମାଛଙ୍କର ପ୍ରୋବ୍ଲେମ୍ ଆସିଯିବ, କାରଣ ପପୁଲେସନ୍ ବଢ଼ିଯିବ, ଓଭର ଡେନ୍ସିଟି ହେଇଯିବ ଆଜ୍ଞା। ସେ ଓଭର ଡେନ୍ସିଟିକୁ ଫେସ୍ କରିବା ପାଇଁ ହେଲେ ଆମକୁ କେତେ ଗୁଡ଼ିଏ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ସେଇଟା ହେଉଛି ଇରିଗେସନ୍ଠୁ ଆରମ୍ଭ କରି ୱାଟର୍ ସର୍କୁଲେସନ୍, ୱାଟର୍ ଡ୍ରେନେଜ୍, ଏସବୁ ପାଣିର ସାନ୍ଦ୍ରତା ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ଆଜ୍ଞା। ଡେନ୍ସିଟି ଅଫ୍ ୱାଟର୍ ଯେଉଁଟା କୁହାଯାଏ, ଆପଣ ଯଦି ପାଣିରେ ଯଦି ଡେନ୍ସିଟି ବଢ଼ିଯାଏ, ପାଣିଟା ବହଳ ହେଇଯାଏ ଆଜ୍ଞା, ତାହେଲେ କ'ଣ ହୁଏ ନା ପାଣିରେ ଯେଉଁ ମାଛ ଆମେ ରଖୁଛେ ସେମାନେ ବଞ୍ଚୁଛନ୍ତି ପାଣିରେ ଥିବା ଅମ୍ଳଜାନକୁ ନେଇକିରି ଆଜ୍ଞା, ଡିଜେଲ ଅକ୍ସିଜେନ୍ଟା କୁହାଯାଏ। ସେ ଡିଜେଲ ଅକ୍ସିଜେନ୍ଟା ପାଣିରେ ମିଳିବା ପାଇଁ ହେଲେ ପାଣିର ଡେନ୍ସିଟି ଆଡିକୁଏଟ୍ ହେବା ଦରକାର, କମ୍ ରହିବା ଦରକାର। ବହଳ ପାଣି ହେଇଗଲେ ତା ଭିତରକୁ ଅମ୍ଳଜାନ ମିଳେନି, ଆଡିକୁଏଟ୍ ଅକ୍ସିଜେନ୍ ମିଳେନି ଆଜ୍ଞା। ଦ୍ୱିତୀୟ କଥା ହେଉଛି ଯେ ପାଣିରେ ଅମ୍ଳଜାନ ମିଳିବାର ପ୍ରସେସ୍ ହେଉଛି ଆପଣଙ୍କର ଯେଉଁ ପବନ ଦେଉଛି, ପବନ ପାଣିର ସର୍ଫେସ୍ ଉପରେ ଯେତେ ୱେଭ୍ କ୍ରିଏଟ୍ କରୁଛି ସେ ୱେଭ୍ରେ ଏୟାର ସହ ଥିବା ଅକ୍ସିଜେନ୍ ମିଶିକିରି ପାଣିରେ ଅମ୍ଳଜାନ ଆଭେଲେବୁଲ୍ ହେଉଛି ଆଜ୍ଞା। ସେଇଟା ଆପଣଙ୍କର ନିର୍ଭର କରୁଛି କେଉଁ ସାଇଟ୍ରେ ଆମର ଅଛି ପୋଖରୀ ଆଜ୍ଞା। ଯଦି ପୋଖରୀ ଏଭଳି ସାଇଡ଼୍ ସମୁଦ୍ରକୂଳ ପାଖାପାଖି ଥିବେ
ସେଠି ୱେଭ୍ ୱିଣ୍ଡଟା ଅଧିକା ଆଜ୍ଞା, ୱେଭ୍ଟା ଅଧିକା, ଆଉ ଯେଉଁଠି ହିଲ୍ ଏରିଆ ଅଛି ସେଠି ୱିଣ୍ଡ ୱେଭ୍ଟା କମ୍, ତେଣୁ ୱିଣ୍ଡ ୱେଭ୍ କମ୍ ହେଲେ ଆମକୁ ସେଥିପାଇଁ କିଛି କରିବାକୁ ପଡ଼ିବ, ଯେଉଁ ଇରେକ୍ସନ୍ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଇରେକ୍ସନ୍ ଆରେଞ୍ଜମେଣ୍ଟ କଲେ ଅକ୍ସିଜେନ୍ ଲେବୁଲ୍ଟା ଗ୍ରୋ କରିଯିବ, ମାଛଙ୍କୁ ପ୍ରୋବ୍ଲେମ୍। ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମ ଚାଷୀ ଭାଇମାନଙ୍କୁ କିଛି ଜ୍ଞାନ ଦେଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ଆପଣଙ୍କୁ।